ଆଜିଠୁ ଜି ଟ୍ୱେଣ୍ଟିର ଅଧ୍ୟକ୍ଷ ପଦ ଗ୍ରହଣ କରିବ ଭାରତ। ଜି ଟ୍ୱେଣ୍ଟି ଲୋଗୋ ସହିତ ଆଲୋକିତ ହେବ ଦେଶର 100ଟି ସ୍ମାରକୀ। ଏହି ଲୋଗୋରେ ଭାରତର ଜାତୀୟ ପତାକାର ରଙ୍ଗମାନ ପ୍ରତିଫଳିତ। ବସୁଧୈବ କୁଟୁମ୍ବକମ୍ ଅର୍ଥାତ୍ ଗୋଟିଏ ପୃଥିବୀ ଗୋଟିଏ ପରିବାର ଗୋଟିଏ ଭବିଷ୍ୟତ ଭାରତର ଜି ଟ୍ୱେଣ୍ଟି ଅଧ୍ୟକ୍ଷତାର ବିଷୟବସ୍ତୁ ରହିଛି। ଜି ଟ୍ୱେଣ୍ଟି ଅଧ୍ୟକ୍ଷତା ପଦ ଗ୍ରହଣ କରିବା ଦ୍ୱାରା ଭାରତର ବାର୍ତ୍ତା ଏବେ ସାରା ବିଶ୍ୱରେ ଗୁଞ୍ଜରିତ ହେବ। ଅଧ୍ୟକ୍ଷତା ଗ୍ରହଣ ପରେ ଆସନ୍ତା 2023 ସେପ୍ଟେମ୍ବରରେ ଜି ଟ୍ୱେଣ୍ଟି ଦୁଇଦିନିଆ ଶିଖର ସମ୍ମିଳନୀ ଆୟୋଜନ କରିବ। ଏଥିପାଇଁ ଏକ ବର୍ଷ ମଧ୍ୟରେ ଦେଶରେ 32ଟି ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରାୟ 200ଟି ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଦେଶର ସର୍ବବୃହତ୍ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ପାଇଁ ଏବେଠାରୁ ବିଶାଳ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଆଜି ଭାରତ ଅଧ୍ୟକ୍ଷ ପଦ ଗ୍ରହଣ କରିବାକୁ ଥିବାବେଳେ ଏହି ସମୟରେ ଦେଶର 100 ସ୍ମାରକୀ ସ୍ଥଳରେ ଆଲୋକର ସ୍ୱତନ୍ତ୍ର ସମାରୋହ ଅନୁଷ୍ଠିତ ହେବ ଏବଂ ଏଥିସହିତ ଏକ ସ୍ୱତନ୍ତ୍ର ଅଡିଓ ଭିଡିଓ କ୍ଲିପ୍ ମଧ୍ୟ ଉନ୍ମୋଚିତ ହେବ।